ଆମେ ଏବେ ଗୋଟେ ପାର୍ଟି ପାଇଁ ବାହାରିଛୁ। ରିନିମାକୁ ହସ୍ପିଟାଲରୁ ଡିସଚାର୍ଜ କରିଲୁ, ସାଙ୍ଗେ ସାଙ୍ଗେ ଘରେ ଛାଡ଼ିକି ଆସିକିନା ଯାଉଛୁ ଗୋଟେ ପାର୍ଟି ଆଟେଣ୍ଡ କରିବୁ। ଯେଉଁଟାକି ଆମର ମାମୁଁ ଜଣେ ହେବେ, ତାଙ୍କ ପୁଅର ବ୍ରତଘର ଅଛି। ଆଉ ଜମା ବି ଆମର ପେସେନ୍ସ ନଥିଲା ଯିବା ପାଇଁ, ମାଇଁ ମାମୁଁ ସମସ୍ତେ ଫୋନ୍ କରିକିନା ବହୁତ ବାଧ୍ୟ କଲେ, ସେଥିପାଇଁ ଆମେ ଯାଉଛୁ। ଆଣନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି। ଟଙ୍କାଟି ଦିଅ, ଟଙ୍କାଟି ଇଆଡ଼େ ଦବ ନା, ଆମେ ଦେଖିବୁ କେତେ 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 କେତେ। ଏଇ ବ୍ୟାଗ ଟା କୁନୁରୋସି, ଏଇ ବ୍ୟାଗ ଟା ଲାଷ୍ଟକୁ ରଖିଦେଇଥିବ, କାରଣ ହଜିଗଲା ବୋଲି ଟୋଟାଲ ନେଇକି ତ ପଳେଇଥିବ। ଆଉ ମାମୁଁ ଆଉ କେମିତି ପିନ୍ଧେଇବ, କେମିତି ନାଇଁ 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 ଓଦା ହେଇଯାଉଛି, ଘିଅରେ ଖରାପ ହେଇଯାଉଛି। ବ୍ୟାଗ ନେଇକି ପୁଣି ଯିବାର ବି ଅଛି ଆମକୁ। ରଖିଲ ଯେ ନାନୀ, ରଖୁଛନ୍ତି ନା, ମୁଁ ଲେଖି ଲେଖି ଚାଲିବ ନାଇଁ, ଲେଖି ଲେଖି ଚାଲିବ ସେଇଟା ଠିକ ଅଛି, ଲେଖି ଲେଖି ଚାଲିଲା। କିନ୍ତୁ ଭଲ ଦେଖାଯାଉଛ ସେୟା, କକୁଡ଼ା ଏବେ ସବୁ ଫଙ୍କସନ୍ ରେ ପିନ୍ଧିବ। ଜଲ୍ଦି ଗୋଟେ ବିଶ୍ୱାସ ବେଶୀ ଦିନ ରଖିବ। କକୁ କକୁ ଡାକିବେ ତ, ଆରେ ଆଜି କଣ ହେଇଛି, ଆରେ ଖରାବେଳେ ଯୋଉ କହୁଥିଲା କଣ ହେଇଛି।
कटक रे मा पिंधि को देखा अरे ये कौन सब भल देखा आस तमें भी आस बर्षा पड़ेगा नहीं नहीं बस ये पिंधिया कथा फ्रूट सालाड रू स्टार्ट करदे कि हेल्दी रू ही स्टार्ट हो जा चल मितानी मितानी ऊपर जीबु आस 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 चलो तलू भाई ना तलू जीव तलू जीव आस आस आसुन आस ए तलूक आस अरे आस खाई उठे कौन आस आस चल जीवा खाइबा चलो आगू का सा Oh, it's not.